ଟୋଟାଲ ଆମେ ପାଞ୍ଚ ଜଣଙ୍କୁ ଧରିଛୁ, ସେଥିରୁ କନ୍ଧମାଳ ଜିଲ୍ଲାର ଦୁଇ ଜଣ ଅଛନ୍ତି, ନୟାଗଡ଼ ଜିଲ୍ଲା ଗଣିଆର ଦୁଇ ଜଣ ଅଛନ୍ତି, ଆମ ଜିଲ୍ଲାର ଜଣେ ଅଛନ୍ତି, ପାଞ୍ଚ ଜଣ। ଏମାନେ ମାନେ କନ୍ଧମାଳ ୱେବସାଇଟ୍ରୁ ଆସିଲେ ତାଙ୍କର ଡେଲିଭରି ପଏଣ୍ଟ ଆରମ୍ଭ ହୁଏ ଦଶପଲ୍ଲାଠୁ, ଦଶପଲ୍ଲା ନରସିଂହପୁର ଦେଇ କଟକ, ଢେଙ୍କାନାଳ, ଅନୁଗୁଳ ବା ସେପଟୁ ଯଦି ଆସିବେ ଅନୁଗୁଳ ପଟେ, ଅନୁଗୁଳ ପଟେ ଆସିଲେ ମଧ୍ୟ ତାଙ୍କର ବେଳେବେଳେ ବାହାରକୁ ପଳାନ୍ତି, ବେଳେବେଳେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି ଅନୁଗୁଳ, ଢେଙ୍କାନାଳ, କଟକ, କାଙ୍ଗି, ଛତିଆ, ଏସବୁ ଡେଲିଭରି ପଏଣ୍ଟ ଥାଏ ତାଙ୍କର ଦେଇକି ଯାଆନ୍ତି। ଆମେ 45 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିଛୁ, 3ଟା ପ୍ୟାକେଟରେ ଥିଲା, 2ଟା ଗାଡ଼ି ଜବତ କରିଛୁ ଏବଂ ଆମେ 5 ଜଣଙ୍କୁ ଗିରଫ କରିଛୁ। ସବୁଠୁ ଇଣ୍ଟରେଷ୍ଟିଂ ତାଙ୍କର ସବୁବେଳେ ଏଇ ସିଷ୍ଟମ ଆଡପ୍ଟ କରୁଛନ୍ତି ବୋଲି ଆମେ ଜାଣୁଥିଲୁ। ଆଗରେ ଗୋଟେ ଗାଡ଼ି ଥାଏ, ସିଏ ଖବର ଦିଏ କେଉଁଠି ପୋଲିସ ଜଗିଛି କି ନାହିଁ, କି ଏକ୍ସାଇଜ୍ ବାଲା ଜଗିଛନ୍ତି କି ନାହିଁ, କି ସେ ପାଇଲଟିଂ ଗାଡ଼ି କ୍ଲିୟରାନ୍ସ ଦେଲେ ସେ ଆସିବେ। ଆମେ ପ୍ରଥମେ ଥର ପାଇଲଟିଂ ଗାଡ଼ି ଅଟକେଇଲୁ, ତାକୁ ଇଣ୍ଟରୋଗେସନ୍ ପରେ ସେ ମାନିଲା ହଁ ଆଗେ ପଛରେ ଗୋଟେ ଗାଡ଼ିରେ ଅଛନ୍ତି, ତାପରେ ପଛ ଗାଡ଼ିକୁ ଡିଟେଲ୍ ଯେଉଁ ଯେଉଁ ଜିଲ୍ଲାରେ ମାନେ ବେପାର କରନ୍ତି ସେ ଜିଲ୍ଲାର କିଛି ଯୁବକ ପାଇଁ ଲୋକମାନଙ୍କୁ ମାନେ ରଖିଥାନ୍ତି ନିହାତି ଥିବେ ପଏଣ୍ଟ, କାରଣ ଆମେ ଏବେ ଇନ୍ଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଟିକେ ଟାଇମ୍ ଲାଗିବ ଏବଂ ଆମେ ଜାଣିପାରୁଛୁ ଆ ଭିତରୁ 2 ଜଣ ଆଗରୁ ମକଦ୍ଦମାରେ ସମ୍ପୃକ୍ତି ଅଛନ୍ତି, ଆରେଷ୍ଟ ହେଇ ଫରାଡ଼ ହେଇଛନ୍ତି, ଜେଲ୍ରେ ବି ଥିଲେ। ସାର୍ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଖବର ଅଛି ମାନେ ବେପାର କରୁଛନ୍ତି? କନ୍ଧମାଳ, ଦଶପଲ୍ଲା, କଟକ, ଅନୁଗୁଳ, ଢେଙ୍କାନାଳ। ହଁ, ଆମେ ତା ଭିତରୁ ଯାହା ଜାଣିପାରୁଛୁ ଜଣେ ଜେଲ୍ରୁ ଥିଲା, ପାରୋଲ୍ରେ ଆସିକି କରିଛି, ମାନେ ସେ ନିଜେ କହୁଛି ଯେ ମୁଁ ଜେଲ୍ରେ ଥିଲି, ଛୁଟିରୁ ଆସିଛି, ତେଣୁ ସେ ବିଷୟରେ ଆମେ ରିପୋର୍ଟ ଦେବୁ କନ୍ସର୍ନ ଜେଲ୍କୁ ବା କନ୍ସର୍ନ ଜିଲ୍ଲାକୁ ଜଣେଇବୁ। ଆମେ ପୁରା ଚେନ୍ଟାକୁ ଚାହୁଁଛୁ ଜାଣିବା ପାଇଁ, ଚେନ୍ଟା କେଉଁ ପ୍ରକାର ଅପରେସନ୍ କରୁଛନ୍ତି, କେତେବେଳେ ବାହାରୁଛନ୍ତି, କ'ଣ ଟାଇମ୍ ଆଡପ୍ଟ କରୁଛନ୍ତି, ତାଙ୍କ ମୋଡସ୍ ଅପରେଣ୍ଟ କ'ଣ ଅଛି, ଯାହାଫଳରେ ଆଗକୁ ଆମକୁ ଅନାଥ କରିବାକୁ ସୁବିଧା ହେବ।